ଆପଣ ଜାଣିଛନ୍ତି କି ଭାରତୀୟ କ୍ରିକେଟରେ ଗୋଟିଏ ଏମିତି ନାମ ଅଛି ଯିଏ ଜିତେଇଲେ ଦେଶ ଖୁସି ହୁଏ ଆଉ ହାରିଲେ ସେ ନିଜେ କାନ୍ଦେ। ସେ ନାମଟି ହେଉଛି ବିରାଟ କୋହଲି। କିନ୍ତୁ ପ୍ରଶ୍ନ ହେଉଛି ବିରାଟ କୋହଲି ଏଭଳି କାହିଁକି ଅନ୍ୟମାନଙ୍କ ଠାରୁ ଅଲଗା? ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ବିରାଟ କୋହଲିଙ୍କର ସେହି ଲୁଚିଥିବା ସତ୍ୟ ଯାହା ତାଙ୍କୁ ସାଧାରଣ ଖେଳାଳି ନୁହେଁ ଲେଜେଣ୍ଡ କରିଛି। ନମସ୍କାର ସାଙ୍ଗମାନେ, ମୋର ଓଡ଼ିଆ ହିଟ୍ ଆଣ୍ଡ ଟ୍ରୁଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ଯେଉଁଠି ଆମେ କଥା ହେଉ ସେହି ସତ୍ୟ ବିଷୟରେ ଯାହା ସାଧାରଣତଃ ଲୋକ ଜାଣିନାହାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଅଛି ବିରାଟ କୋହଲିଙ୍କର ସବୁଠାରୁ ବଡ଼ ସିକ୍ରେଟ୍। ପ୍ରଥମେ ଆମେ ଜାଣିବା ଚାଇଲ୍ଡହୁଡ୍ ଆଣ୍ଡ ଷ୍ଟ୍ରଗଲ୍। ବିରାଟ କୋହଲି ନା କୌଣସି ରାଜ ପରିବାରରୁ ନା କୌଣସି ବଡ଼ କ୍ରିକେଟ ବ୍ୟାକଗ୍ରାଉଣ୍ଡରୁ। ଦିଲ୍ଲୀର ଗୋଟିଏ ସାଧାରଣ ଘର, ସ୍ୱପ୍ନ କ୍ରିକେଟର ହେବି। କିନ୍ତୁ 18 ବର୍ଷ ବୟସରେ ତାଙ୍କ ଜୀବନର ସବୁଠାରୁ ବଡ଼ ଆଘାତ ଆସିଲା। ବିରାଟ କୋହଲି ତାଙ୍କ ବାପାଙ୍କୁ ହରାଇଲେ। ରାତିରେ ବାପାଙ୍କ ମୃତ୍ୟୁ, ତା ପରଦିନ ସକାଳେ ମ୍ୟାଚ୍। ଏବଂ ବିରାଟ କୋହଲି କ'ଣ କଲେ? ସେ ମ୍ୟାଚ୍ ଖେଳିବାକୁ ଗଲେ। ଏହା ସାଧାରଣ ମାନସିକତା ନୁହେଁ, ଏହା ଗୋଟିଏ ଯୋଦ୍ଧାର ମାନସିକତା। ସେକେଣ୍ଡ ଆମେ ଜାଣିବା ଆଗ୍ରେସିଭ୍ ମାଇଣ୍ଡସେଟ୍। ବିରାଟ କୋହଲିଙ୍କୁ ଅନେକ କୁହନ୍ତି ଅଧିକ ଆଗ୍ରେସିଭ୍, ଅଧିକ ରାଗି। କିନ୍ତୁ ସତ୍ୟ କ'ଣ? ବିରାଟଙ୍କ ପାଇଁ କ୍ରିକେଟ କେବଳ ଖେଳ ନୁହେଁ, ଏହା ତାଙ୍କର ସ୍ୱାଭିମାନ। ସେ ହାରକୁ ଘୃଣା କରନ୍ତି, ସେ କମ୍ପ୍ରମାଇଜ୍ କରନ୍ତି ନାହିଁ। ଏହା ଆଗ୍ରେସନ୍ ତାଙ୍କୁ ଭିନ୍ନ କରେ MS ଧୋନି, ରୋହିତ ଶର୍ମା ଏବଂ ଅନ୍ୟମାନଙ୍କ ଠାରୁ। ତାପରେ ଆମେ ଜାଣିବା ଫିଟନେସ୍ ରିଭଲ୍ୟୁସନ୍। ଆପଣ ଜାଣିଛନ୍ତି କି ଭାରତୀୟ କ୍ରିକେଟର ଫିଟନେସ୍ କଲଚର କିଏ ବଦଳାଇଲା? ବିରାଟ କୋହଲି। ସେ ଆଲକୋହଲ ଛାଡ଼ିଲେ, ଜଙ୍କ ଫୁଡ୍ ଛାଡ଼ିଲେ, ପିଓର ଡିସିପ୍ଲିନ୍ ଆଣିଲେ। ବିରାଟ ଦେଖାଇ ଦେଲେ ଟ୍ୟାଲେଣ୍ଟ ଏଲୋନ୍ ଇଜ୍ ନଟ୍ ଏନଫ୍। ଫିଟନେସ୍ ପ୍ଲସ୍ ଡିସିପ୍ଲିନ୍ ଇଜ୍ ଇକ୍ୱାଲ୍ ଟୁ ଲଙ୍ଗ୍ କ୍ୟାରିୟର ପ୍ଲସ୍ କନସିଷ୍ଟେନ୍ସି। ଏହି ଚିନ୍ତାଧାରା ତାଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିଥିଲା। ତାପରେ ଆମେ ଜାଣିବା ମେଣ୍ଟାଲ ଷ୍ଟ୍ରେଂଥ। 2016ରୁ 2020 ବିରାଟ କୋହଲି ଅନଷ୍ଟପେବୁଲ୍। କିନ୍ତୁ 2000 ପରେ ଫର୍ମ ଡାଉନ୍, ରନ୍ ନାହିଁ, କ୍ରିଟିସିଜମ୍ ଏଭ୍ରିୱେୟାର। ଲୋକ କହିଲେ ବିରାଟ ଶେଷ। କିନ୍ତୁ ବିରାଟ କ'ଣ କଲେ? ସେ ଭାଙ୍ଗିଲେ ନାହିଁ, ସେ ମେଣ୍ଟାଲ ବ୍ରେକ୍ ନେଲେ, ଫ୍ୟାମିଲି ଟାଇମ୍ ଦେଲେ, ନିଜକୁ ଖୋଜିଲେ। ଏହା ହେଉଛି ଗୋଟେ ସତ୍ୟ ଚମ୍ପିଆନର ଚିହ୍ନ, କମ୍ ବ୍ୟାକ୍। ତାପରେ ଆମେ ଜାଣିବା ଫ୍ୟାମିଲି ଆଣ୍ଡ ଅନୁଷ୍କା ଇଫେକ୍ଟ। ବିରାଟ କୋହଲିଙ୍କ ଉପରେ କ'ଣ ପଡ଼ିଲା? ଅନୁଷ୍କା ଶର୍ମା ବିରାଟଙ୍କ ଜୀବନକୁ ବାଲାନ୍ସ ଆଣିଲେ। ଆଗର ବିରାଟ ବହୁତ ରାଗି, ରେଷ୍ଟଲେସ୍। ଏବେର ବିରାଟ କ୍ଲାମ୍, ଫୋକସ୍, ମ୍ୟାଚୁର୍। ସେ କହିଛନ୍ତି ଫ୍ୟାମିଲି ଫାଷ୍ଟ, କ୍ରିକେଟ ନେକ୍ସଟ। ଏହି ଇମୋସନାଲ ଷ୍ଟାବିଲିଟି ତାଙ୍କ ପରଫର୍ମାନ୍ସକୁ ଅଧିକ ପାୱାରଫୁଲ୍ କଲା। ତାପରେ ଆମେ ଜାଣିବା ବିରାଟ କୋହଲି ସମସ୍ତଙ୍କ ଠାରୁ ଅଲଗା କାହିଁକି? ବିରାଟ କୋହଲି କାହିଁକି ଅଲଗା? ଟ୍ୟାଲେଣ୍ଟ ନୁହେଁ, ରେକର୍ଡସ୍ ନୁହେଁ, କିନ୍ତୁ ଆଟିଟ୍ୟୁଡ୍, ଡିସିପ୍ଲିନ୍, ସେଲ୍ଫ ରେସ୍ପେକ୍ଟ, ନେଭର ଗିଭ୍ ଅପ୍ ମେଣ୍ଟାଲିଟି। ସେ ଜର୍ସିକୁ ଭଗବାନ ଭଳି ପୂଜା କରନ୍ତି। ସେ ଦେଶ ପାଇଁ 100% ଦେଉଛନ୍ତି, ଭଲ ଦିନରେ ମଧ୍ୟ ଖରାପ ଦିନରେ ମଧ୍ୟ। ସଭା ଶେଷରେ ମୁଁ ଆପଣଙ୍କୁ ଗୋଟେ ମୋଟିଭେସନ୍ ଦେଉଛି। ବିରାଟ କୋହଲି ଆମକୁ ଗୋଟିଏ ଶିକ୍ଷା ଦିଅନ୍ତି, ଟ୍ୟାଲେଣ୍ଟ ତୁମକୁ ଷ୍ଟାର୍ଟ କରାଏ, ଡିସିପ୍ଲିନ୍ ତୁମକୁ ଫିନିଶ୍ କରାଏ। ଯଦି ଆପଣ ମଧ୍ୟ ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି, ବିରାଟକୁ ମନେ ରଖନ୍ତୁ, କାରଣ ରିଅଲ୍ କିଙ୍ଗ ସେଇ ଯିଏ ହାରିକି ଫେରିଆସେ। ଏଭଳି ଆହୁରି ଓଡ଼ିଆ ହିଟ୍ ଆଣ୍ଡ ଟ୍ରୁଥ୍ ଭିଡ଼ିଓ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ବିରାଟ କୋହଲି।